ମୋ ସାଙ୍ଗରେ ସମସ୍ତେ ମୁରବୀ ମାନେ ଅଛନ୍ତି ଆଉ ଏଇଟା ଆମର ସିଜନ୍ ଟୁ ଏସ୍ପିଏଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ଏଇଟା ଅର୍ଗାନାଇଜ୍ କରିଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ଯେଉଁଟାକି ସିନ୍ସ 1953ରୁ ଅଛି ଆଉ ଆମ ସୁତାହାଟ ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ରୁ ବହୁତ ବହୁତ ଭଲ ଭଲ ପ୍ଲେୟର୍ ଭେଟେରାନ୍ ପ୍ଲେୟର୍ ଯେଉଁଟା ଯେଉଁମାନେ ସନ୍ତୋଷ ଟ୍ରଫି ଆଉ ନ୍ୟାସନାଲ୍ ବି ଖେଳିଛନ୍ତି ମୋହନ ବାଗାନ ବି ଖେଳିଛନ୍ତି ଯେମିତିକି ଯେମିତିକି ଆବୁ ତାଲିବ ହୀରା ଖାନ ଶେଖ ହଲିମ ଶେଖ ନସିର ଶେଖ କବୀର ଶେଖ ଜାନି ଗୋଲକ ସାମଲ ଲାଲା ପାତ୍ର ଡାନିଏଲ ସାହୁ ସେସବୁ ନ୍ୟାସନାଲ୍ ପ୍ଲେୟର ଇଣ୍ଡିପେଣ୍ଡେଣ୍ଟ କ୍ଲବ ତରଫରୁ ବହୁତ ବହୁତ ଭଲ ଭଲ ପ୍ଲେୟର ଇଣ୍ଡିଆ ସନ୍ତୋଷ ଟ୍ରଫି ମୋହନ ବାଗାନ ବଡ଼ ବଡ଼ କ୍ଲବରୁ ମ୍ୟାଚ୍ ଖେଳିଛନ୍ତି ଆଉ ବହୁତ ବହୁତ ଭଲ ନାଁ ବି ଅଛି ଆମ କ୍ଲବର ଆମେ ଚାହୁଁଛୁ କି ଇଏ ମେସେଜ ସବୁ ଜାଗାରେ ଯାଉ ଆଉ ସବୁ ସାଇ ବସ୍ତି ଏମିତି ମ୍ୟାଚ୍ ଅର୍ଗାନାଇଜ୍ କରନ୍ତୁ ଭଲ ଭଲ ପିଲା ନୂଆ ନୂଆ ପିଲା ବାହାରନ୍ତୁ ବାହାରିକି ଆମ ଓଡ଼ିଶାର ଆହୁରି ନାଁ ହଉ ଆଉ ଆମ କ୍ଲବର ବି ନାଁ ହଉଛନ୍ତି ଏହା ମୁଁ କହିବା ପାଇଁ ଚାହୁଁଛି ଥ୍ୟାଙ୍କ ୟୁ ଏ ଟୁର୍ଣ୍ଣାମେଣ୍ଟ ଯେଉଁ ଆମର ହବାର ସାଇର ଆମର ଆସନ୍ତା ଲିଗ୍ ଏସବୁ ଯେଉଁ ହେଉଛି କଟକରେ ଏଥିରେ ପିଲା ବହୁତ କମିଗଲେଣି କଟକରେ ତ ଏଇସବୁ ଆମର ଯେଉଁ ପିଲା ଏଇଠୁ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ ଛୋଟ ପିଲା ଯେମିତି ଇମ୍ପ୍ରେସ୍ ହେବେ କି ଖେଳିବା ପାଇଁ ଫୁଟବଲ୍ର ଆଜିକାଲି ତ ଓଡ଼ିଶା ବହୁତ କମିଗଲାଣି ସେଥିପାଇଁ ଆମେ ଟୁର୍ଣ୍ଣାମେଣ୍ଟ କରିକି ଯେମିତି ଆମ ପିଲାମାନେ ନୂଆ ପିଲା ବାହାରନ୍ତୁ ସେଥିପାଇଁ ଆମେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜିର ଦିନରେ ଏଇଭଳି ଭାବରେ ଯେଉଁ ୱାନ୍ ଡେ ଆଣ୍ଡ ନାଇଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଯେଉଁଭଳି ଅନୁଷ୍ଠାନ ଯେଉଁ ଅର୍ଗାନାଇଜ୍ କରିଛନ୍ତି ଆଉ ଆପଣମାନଙ୍କର ଯେଉଁ ଏଠି ଅଛି କ'ଣ ପ୍ରେଜେନ୍ସ ସେ ନିଶ୍ଚିତ ଭାବରେ ଆମର ଯୁବପିଢ଼ି ଯେଉଁମାନେ ବିଶେଷ ଭାବରେ ଯେଉଁ ସ୍ପୋର୍ଟସ୍ ବୁଡ଼ିଗଲା ବେଳେ ତାକୁ ଯେଉଁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଆମେ ସର୍ବପ୍ରଥମେ ୱି ଆର୍ ଥ୍ୟାଙ୍କଫୁଲ୍ ଟୁ ୟୁ ଦ ପ୍ରିଣ୍ଟସ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଏ ଯେଉଁ ଅର୍ଗାନାଇଜେସନ୍ ଅଛି ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ୟାର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି ଇନ୍ ଦ ହିଷ୍ଟ୍ରି ଅଫ୍ ସ୍ପୋର୍ଟସ୍ ଇନ୍ ସ୍ପେଶାଲି ଫୁଟବଲ୍ ଇନ୍ ଓଡ଼ିଶା ୟାର ସର୍ବଭାରତୀୟ ସ୍ତରରେ ଏଠି ଅନେକ ଗୁଡ଼ିଏ ଖେଳାଳି ଯାହା ତାଙ୍କର ଯୋଗଦାନ ଦେଇଛନ୍ତି ତେଣୁ ତାକୁ ହିଁ ଆଗେଇ ନେବା ପାଇଁ ଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ମାଡ଼ି ଆସିଛି ଯେ ଆଜିକାଲି ଯେଉଁ ପିଲାମାନେ ଆମର କୁପଥରାମି ହୋଇକି ଯେଉଁ ମାଡ଼ି ଯାଉଛନ୍ତି ଅଲଗା ଏଥିରେ ତେଣୁ ତାଙ୍କୁ କେମିତି ଏ ଯୁବପିଢ଼ିକି ଆମେ ଶୃଙ୍ଖଳିତ ଭାବରେ ଶାରୀରିକ ମାନସିକ ଏବଂ ବୌଦ୍ଧିକ ବିକାଶ ସହିତ ଗୋଟାଏ ଏକତା ସୂତ୍ରରେ ବାନ୍ଧି କେମିତି ଗୋଟେ ଡିସିପ୍ଲିନ୍ ୱେରେ ସ୍ପୋର୍ଟସ୍କୁ ଆଗକୁ ନେଇପାରିବା ଏବଂ ତାଙ୍କର ଭବିଷ୍ୟତ ଗଢ଼ିପାରିବା ତାହାର ଗୋଟେ ସଫଳ ପ୍ରୟାସ କରିବା ପାଇଁ ଚେଷ୍ଟା ଚାଲିଛି ତେଣୁ ଆମେ ସମସ୍ତଙ୍କର କ'ଣ ତାଙ୍କୁ ଚାହୁଁଛୁ ଯେ ସମସ୍ତଙ୍କର ଟିକେ ରହିଲେ ସାକ୍ରିଫାଇସ୍ ତାହେଲେ ଆଗକୁ ଚାଲିପାରିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।